ଚାଲିଲ ମାନେ ଚାଲିଲ କୁଆଡେ ଏବେ ଗାଡି ବଢିଲା ୟା ପରମ୍ପରା ଯୁଦ୍ଧକୁ ଯାଉଆ ଯୁଦ୍ଧ କଥା ତମେ କହିଲଣି ତାମାନେ ଆମର ଏ ଜଟଣୀ ଗଣେଶ ପୂଜା କଥା କୁଦିଆରୀ ବଜାରରେ ଯୋଉ ଆମର ଯାତ୍ରା ହବ ସିଦ୍ଧେଶ୍ୱର ଯାତ୍ରା କମିଟି ତାରିଖ କେବେ 2 ରୁ 6 ଭୋଳା ଶଙ୍କର ଫଟେଇବ ବଫର ଆରେ 2 ରୁ 6 ଏଟା କିବାରେ ପଡୁଛୁ କି ରେ ତାରୁ କଣ ଅଛି ଦାଦାବର ନିଜ କାମ ଏଠି ନିଜେ କର। ଆଚ୍ଛା ଆଚ୍ଛା ଶେଷ ଜୟ ଜଗନ୍ନାଥ ଆମେ ଆସୁଛୁ ଯାତ୍ରା ଗାଡି ସିଂହବାଣୀ ପରିବାରକୁ ନେଇ ଆସନ୍ତୁ ଆମର ସବୁ ନାଟକ ଦେଖନ୍ତୁ ନିଶ୍ଚୟ ମନକୁ ଛୁଇଁବ। ଜୟ ଜଗନ୍ନାଥ ବିଶେଷ କରି ଦେଖନ୍ତୁ ଆମେ ସବୁ ମେକଅପରେ ଠିଆ ହେଇଛେ କୋଉ ମେକଅପ କୋଉ ନାଟକ ଭୋଳା ଶଙ୍କର ଆରେ ଭୋଳା ଶଙ୍କର ଅପେକ୍ଷା ସେଇଟା ଏଠୁ ଅନ୍ତେ କଳିଯୁଗ ଜଣେଇ ଦେ ଏଠୁ ଅନ୍ତେ କଳିଯୁଗ ଶେଷ। ଜୟ ଜଗନ୍ନାଥ ଅନ୍ତନ ନାଟକ ରହିଗଲା ଯାଯାବର ଯାଯାବର ବାବା ଆମର ଏ ଭୋଳା ଶଙ୍କର ବାବା ଜୟ ଶମ୍ଭୁ